ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର କବିତା। ମୋର ଏଇ ଛୋଟ କବିତାଟି ବାପାଙ୍କ ଉପରେ। ତେବେ ଚାଲନ୍ତୁ ଶୁଣିମା ବାପାଙ୍କ ଉପରେ ଏଇ ଛୋଟିଆ କବିତାଟି। କବିତାର ଶୀର୍ଷକ ହେଉଛି ପିତା। ମୁଁ ଏଇ କବିତାଟି ମୋ ବାପାଙ୍କ ପାଇଁ ଲେଖିଛି ଏବଂ ତାଙ୍କୁ ଡେଡିକେଟ୍ କରୁଛି। କବିତାର ଶୀର୍ଷକ ହେଉଛି ପିତା। ପିତା ଜନ୍ମଦାତା, ଭାଗ୍ୟର ବିଧାତା, ପରିବାର ହର୍ତ୍ତା କର୍ତ୍ତା। ପିତା ଜନ୍ମଦାତା, ଭାଗ୍ୟର ବିଧାତା, ପରିବାର ହର୍ତ୍ତା କର୍ତ୍ତା। ପିତା ପୁଣ୍ୟ ବଳେ ପିଲା କର୍ମ ଫଳେ ହୁଅନ୍ତି ଜଗତ ଜିତା। ବାପା ପାଇଁ ପୁଅ ନଥାଏ ତା ଭୟ, ପିତା ତା ଆଶ୍ରୟ ସ୍ଥଳ। ବାପା ପାଇଁ ପୁଅ ନଥାଏ ତା ଭୟ, ପିତା ତା ଆଶ୍ରୟ ସ୍ଥଳ। ସେ ଆଶ୍ରୟ ସ୍ଥଳ ଥିଲେ ସୁନିର୍ମଳ, ପିଲାଙ୍କୁ ମିଳେ ସୁଫଳ। ବାପା ଥିଲେ ପୁଅ ସଭାରେ ହାରେନା, ବାପା ପିଲାଙ୍କର ଅସ୍ତ୍ର। ବାପା ଥିଲେ ପୁଅ ସଭାରେ ହାରେନା, ବାପା ପିଲାଙ୍କର ଅସ୍ତ୍ର। ମା କୋଳେ ପିଲା ଥିଲେ ସଂସାର ଡରେନା, ରହିଛି ପୁରାଣ ଶାସ୍ତ୍ର। ମା କୋଳେ ପିଲା ସଂସାର ଡରେନା, ରହିଛି ପୁରାଣ ଶାସ୍ତ୍ର। ପିଲା ପାଇଁ ସ୍ୱପ୍ନ ଦେଖେ ତା ନୟନ, ଦେହୁ ବହିଯାଏ ବାରି। ପିଲା ପାଇଁ ସ୍ୱପ୍ନ ଦେଖେ ତା ନୟନ, ଦେହୁ ବୋହିଯାଏ ବାରି। ସଂସାର ବିଷମ କରେ ଉପଶମ, ଦୁଃଖ କଷ୍ଟ କରେ ପାରି। ପିତାଙ୍କ ଜୀବନ ପିଲାଙ୍କ ଦର୍ପଣ, ପରିବାର ଆଶା ବାଡ଼ି। ପିତାଙ୍କ ଜୀବନ ପିଲାଙ୍କ ଦର୍ପଣ, ପରିବାର ଆଶା ବାଡ଼ି। ସଂସ୍କାର ସଂସ୍କୃତି ପିତାଠାରୁ ସୃଷ୍ଟି, ପିତା ଜ୍ଞାନର କୁହୁଡ଼ି। ସଂସ୍କାର ସଂସ୍କୃତି ପିତାଠାରୁ ସୃଷ୍ଟି, ପିତା ଜ୍ଞାନର କୁହୁଡ଼ି। ବାପା ଥିଲା ଘର ଦିଶଇ ସୁନ୍ଦର, ପିତା ଗୃହ ପରେ ସୀମା। ବାପା ଥିଲା ଘର ଦିଶଇ ସୁନ୍ଦର, ପିତା ଗୃହ ପରେ ସୀମା। ଆଶୀର୍ବାଦ ବୃଷ୍ଟି କରନ୍ତି ସର୍ବଦା, ପିତା ପିଲାଙ୍କ ମହିମା, ପିତା ପିଲାଙ୍କ ମହିମା, ପିତା ପିଲାଙ୍କ ମହିମା। ଧନ୍ୟବାଦ। ପିତା ଥିବା ଘର ଏମିତି ଗୋଟେ ଘର ଯେଉଁଠି ଆପଣମାନେ ଆଶୀର୍ବାଦ ମଧ୍ୟ ପାଇବେ। ପିତାଙ୍କ ଠାରୁ ବିଭିନ୍ନ ପ୍ରକାର ଗାଳି ମଧ୍ୟ ଆମକୁ ମିଳିବ, କିନ୍ତୁ ସେଇ ଗାଳି ଆମ ସମସ୍ତଙ୍କର ଭବିଷ୍ୟ ଗଢ଼ିବ। ଏବଂ ପିତାଙ୍କର ଉପସ୍ଥିତି ଗୋଟେ ମଣିଷ ଜୀବନରେ, ଗୋଟେ ପିଲାମାନଙ୍କ ଜୀବନରେ ବହୁତ ରହିଛି ଯେଉଁ। ତେବେ ବାପା ମାଆଙ୍କ ପାଇଁ ସବୁବେଳେ କିଛି କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ବାପା ମାଆଙ୍କର ସବୁବେଳେ ଆଶୀର୍ବାଦର ପାତ୍ର ହେଇକି ରହିବା। ମୁଁ ଏତିକି କହୁଛି। ଧନ୍ୟବାଦ।